ଆମର ଅଲ୍ ଓଡ଼ିଶା ମେଗା ବ୍ଲଡ୍ ଡୋନେସନ୍ ଡ୍ରାଇଭ୍ ଚାଲିଛି, ସାତ ଦିନିଆ କ୍ୟାମ୍ପ ଆମେ କରୁଛୁ ଅଲ୍ ଓଡ଼ିଶାରେ। ଆଜି ଆମ ଲଡ଼ୁଗାରେ ବି ଆମର 18 ତାରିଖ ଆଜି ଆମର ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆରମ୍ଭ ହେଲାଣି, ରକ୍ତଦାନ ବି ଚାଲୁ ହେଲାଣି। ସାର୍ ବି ଆସିଥିଲେ ସେଠି, ଆମ ସାର୍ ବି ଆସିଥିଲେ, ଆମ ସବୁ ବ୍ୟବସ୍ଥା ଦେଖିକି ସେମାନେ ଖୁସି ବି ହେଲେ। ଆଉ ଆମ ବାରବାଡ଼ି ଆମ ସବୁ ପିଲା ପୁରା ହେଲ୍ପ କରୁଛନ୍ତି ଆମକୁ, ଆଉ ସବୁ ବ୍ୟବସ୍ଥା କରାହେଇଛି। କେତେ ୟୁନିଟ୍ ରକ୍ତ ଦେବେ ବୋଲି ଆମ ଟାର୍ଗେଟ୍ ଅଛି 200 ୟୁନିଟ୍ ଆଜ୍ଞା। କେତେ ହେଉଛି ମାରବାଡ଼ି ଗ୍ରାମ ପକ୍ଷରୁ ପ୍ରତିବର୍ଷ କିଛି ନା କିଛି ସାମାଜିକ କାମ କରାହେଉଛି, ପ୍ରତିବର୍ଷ ଏମିତି ରକ୍ତଦାନ ଶିବିର ଆୟୋଜନ କରାହେଉଛି, ଅନେକ କାର୍ଯ୍ୟ କରାହେଉଛି, ତ କ'ଣ କହିବେ? ଆମର ସବୁବେଳେ ରହୁଛି ଆଜ୍ଞା, ସମାଜ ପ୍ରତି ଆମେ ଯେତେ ଯାହା ଆମେ କରିପାରିବା କରୁଛୁ ଆଜ୍ଞା। ଆମର ଅକ୍ସିଜେନ୍ ବ୍ୟବସ୍ଥା ଆମେ ଦେଉଛୁ, ୱିଲ୍ଚେୟାର ବ୍ୟବସ୍ଥା ଦେଉଛୁ, ବ୍ଲଡ୍ର ବି ବ୍ୟବସ୍ଥା କରୁଛୁ ଆଜ୍ଞା। ଆଉ ବ୍ଲଡ୍ ଅନ୍ କଲ୍ ଆମର ପୁରା ବର୍ଷ ସାରା ଚାଲିଛି ଆଜ୍ଞା। ଯାହାକୁ ଭାନିପଟନା ହେଉ କିମ୍ବା ଧରମଗଡ଼ରେ ହେଉ, ଯେତେବେଳେ ସେମାନଙ୍କୁ ବ୍ଲଡ୍ ଦରକାର ପଡ଼ୁଛି, ଆମର ପିଲାମାନେ ନିଜେ ଯାଇକି ସେଠି ବ୍ଲଡ୍ ନେଉଛନ୍ତି। ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଲଡ଼ୁଗାଁଠାରେ, ତ ଏନେ କ'ଣ କହିବେ? ମୁଇଁ ମାରବାଡ଼ି ଆମ ଯେଉଁ ଲଡ଼ୁଗାଁ ଶାଖାକେ ବିଶେଷ ବିଶେଷ ଧନ୍ୟବାଦ ଦେବି। ଏ ମହତ କାମ କରବା ଲାଗି ସେମାନେ ଆଗକେ ବଢ଼ିଛନ୍, ନିଶ୍ଚିତ ଭାବରେ ଏଇଟା ଗୋଟେ ମହତ କାମ। ନଟ ଓନ୍ଲି କେବଳ ଲଡ଼ୁଗାଁ ମାରବାଡ଼ି ଯୁବା ମଞ୍ଚ, ଓଡ଼ିଶା ସାରା ଯେତେ ବି ମାରବାଡ଼ି ଯୁବା ମଞ୍ଚର ଶାଖା ଅଛି, ସବୁ ଜାଗାରେ ଏଇ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଛି। ପାଖାପାଖି 11,111 ୟୁନିଟ୍ ସେମାନେ ବ୍ଲଡ୍ ଦେବା ଲାଗି ସମସ୍ତେ ମିଶିକରି ଗୋଟେ ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ ଚାଲିଛି। ଆମର ପାଖାପାଖି 7 ଦିନ ହେଇଗଲା ଏଇ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଛି। 18 ତାରିଖ ଆଜି ଲାଷ୍ଟ ଡେଟ୍, ସମସ୍ତେ ଆମେ 18 ତାରିଖ ଭିତରେ ସମସ୍ତେ 11,000 ପାଖାପାଖି 11,100 ସମଥିଙ୍ଗ ଯେନ୍ ବ୍ଲଡ୍ ୟୁନିଟ୍ ଦେବା ଲାଗି ସେମାନଙ୍କୁ କୁହାଯାଇଥିଲା। ତ ସମସ୍ତେ ପ୍ରୟାସ ଜାରି ରଖିଛନ୍, ଆର୍ ନିଶ୍ଚିତ ଭାବରେ ଏଇଟା ଗୋଟେ ଉଚିତ ପଦକ୍ଷେପ। ଯେନ୍ ହିସାବରେ ଆକ୍ସିଡେଣ୍ଟ ସିକ୍ଲିନ୍ ପେସେଣ୍ଟ ବାହାରୁଛନ୍, ବହୁତ ଗୁଡ଼ା ସମସ୍ୟାମାନେ ବାହାରୁଛି, ରକ୍ତଜନିତ ସମସ୍ୟା ବାହାରୁଛି, ତାଙ୍କେ ଦୂରୀଭୂତ କରିବା ଲାଗି ଆମକେ ବ୍ଲଡ୍ ନିହାତି ଦରକାର। କାଁ ଯେ ବ୍ଲଡ୍ କୌଣସି ଫ୍ୟାକ୍ଟ୍ରିରେ ନେଇ ତିଆରି ହୁଏ, ମାନବ ଶରୀରରେ ଏକା ତିଆରି ହେଇପାର୍ବା, ଆର୍ ସେଟାକେ ମାନବର କାମରେ ଲାଗିପାର୍ବା। ଲୋକ କେତେ ଉତ୍ସାହିତ ଜଣାଇ ବହୁତ ଉତ୍ସାହିତ ଅଛନ୍। ଆଜି ଆପଣ ଦେଖିପାରିବେ ମାରବାଡ଼ି ଯୁବାମାନ ସାଙ୍ଗେ ସାଙ୍ଗେ ଆମର ବ୍ଲକ ପ୍ରଶାସନ ବି ସେଥିରେ ଯୋଡ଼ି ପଡ଼ିଛି, ତାର୍ ସାଙ୍ଗେ ଆମର 22 ଗୋଟି ପଞ୍ଚାୟତରୁ ସମସ୍ତେ ଆସିକରି ବ୍ଲଡ୍ ଡୋନେସନ୍ ଦେଉଛନ୍। କେତେ ସ୍ୱେଚ୍ଛାସେବୀ ଅଛନ୍ ସେଥିରେ, କେତେ ସେମାନେ ବହୁତ ଗୁଡ଼େ ଆମର ଅଫିସିଆଲ ଷ୍ଟାଫ୍ ବି ଆସିକରି ଇନେ ଦେଉଛନ୍, କିଛି ମୋର ସମିତି ସଭ୍ୟ ଅଛନ୍, କିଛି ସରପଞ୍ଚ ବି ଅଛନ୍, ସମସ୍ତେ ଆସିକରି ଇନେ ବ୍ଲଡ୍ ଡୋନେସନ୍ ଦେଉଛନ୍। ସାର୍ କ'ଣ କହିବେ ସାର୍, ଆଜି ଲଡ଼ୁଗାଁ ରକ୍ତଦାନ ଶିବିର ଯୋଗ ଦେଇଛନ୍? ହଁ, ଲଡ଼ୁଗାଁରେ ଯେଉଁ ଗୋଟେ ଇଣ୍ଟେରିୟର ଏରିଆ, ତାକୁ ଯେଉଁ ମାରବାଡ଼ି ଯୁବ ସଂଘ ଯେଉଁ ଇଏ କରୁଛନ୍ତି, ଯେଉଁ ଉଦ୍ୟମ କରିକି ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ଏଇଟା ନିହାତି ଗୋଟେ ପ୍ରଶଂସନୀୟ ଉଦ୍ୟମ, ତେଣୁ ଏଥିପାଇଁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଏବଂ ଯୁବପିଢ଼ିମାନଙ୍କୁ ମୁଁ ଆହୁରି ଅନୁରୋଧ କରୁଛି, ସେମାନେ ଯେଉଁ ଏନ୍ଥୁଜିଆଷ୍ଟିକ୍ ବ୍ଲଡ୍ ଦେଉଛନ୍ତି, ଆହୁରି ମାନେ ତାଙ୍କର ଉଦ୍ୟମ କରନ୍ତୁ, ଯେମିତି ଆହୁରି ଅଧିକ ବ୍ଲଡ୍ ଦାନ ରକ୍ତଦାନ କରିବେ। ଏବଂ ଗରିବ ତଥାପି ଯେଉଁ ମୃତ୍ୟୁ ପକ୍ଷରେ ପଡ଼ୁଛନ୍ତି ଲୋକ, ସେମାନଙ୍କୁ ତାଙ୍କ ଜୀବନ ଦରକାର।